ଦେଖନ୍ତୁ ସାଙ୍ଗମାନେ ଜୋରସେ ଦେଖନ୍ତୁ ସାଙ୍ଗମାନେ ଏଇଠି କେମିତି ମୋ ଦିଦି ମାନେ କୁଆଁରୀ ଓଷା କରୁଛନ୍ତି, କୁଆଁରୀ ପୂଜା କରୁଛନ୍ତି, କୁଆଁର ଓଷା କରୁଛନ୍ତି। ଆପଣଙ୍କର ଗାଁରେ ଯଦି ହଉଥିବ କୁଆଁର ଓଷା ତାହେଲେ କମେଣ୍ଟ କରିକି ତଳରେ ଦିଆଯାଇଥିବା ସବସ୍କ୍ରାଇବରେ ଶୁଣି ଧୀରେ ଧର ପଚିବ ଫୁଲ ବଉଳ ବେଣୀ ସ୍ୱାମୀ ଆଜ୍ଞା ପୂଜେ ଅଜ୍ଞା କରନ୍ତି ସଂସାରେ ସେଇ ସତିବ ଫୁଲ ବଉଳ ବେଣୀ ସ୍ୱାମୀ ଦୁଃଖୀ ଗো ଫୁଲ ବଉଳ ବେଣୀ ସୁଖେ ସୁଖୀ ହୋଇ ଦିନ ବଞ୍ଚେଇଲେ ସେ ଅଟେ ଶକ୍ତି ସୁଖୀ ସୁମୁଖୀ ଗো ଫୁଲ ବଉଳ ବେଣୀ ସ୍ୱାମୀର ସହଧର୍ମିଣୀ ଗো ଫୁଲ ବଉଳ ବେଣୀ ଧର୍ମପତ୍ନୀ ସହଗାମିନୀ ଅଟନ୍ତି ସଂସାରେ ଯେତେ ରମଣୀ ଗো ଫୁଲ ବଉଳ ବେଣୀ ମୁକିତ ହିରୁ ବାହାର ଗো ଫୁଲ ବଉଳ ବେଣୀ ତୁମ୍ଭେ ଧନ ମୋରେ ପାଦାଦେବୀ ମୁଇଁ ହୋଇ ରମଣୀ ତୁମ୍ଭର ଗো ଫୁଲ ବଉଳ ବେଣୀ ଯେବେ କରି ଅଛ ସତ୍ୟ ଗো ଫୁଲ ବଉଳ ବେଣୀ ପୁତ୍ରକୁ ଆମ୍ଭର ମାରି ଦିଅ ତୁମ୍ଭେ ରାନ୍ଧିବି ମୁହିଁ ତୋର ଫୁଲ ବଉଳ ବେଣୀ ଫୁଲ ବଉଳ ବେଣୀ ଆଗେ ତୁମେ ଥିଲେ କାଲି ପୁତ୍ର ହେବ ଭାବନା ନକର ଆଉ ଗো ଫୁଲ ବଉଳ ବେଣୀ ଏବେଳେ ବିଶିକେ ସନ ଗো ଫୁଲ ବଉଳ ବେଣୀ ପାଠଶାଳା ଘରୁ ଆସି ପହଞ୍ଚିଲା ହୋଇ ହସ ହସ ମନ ଗো ଫୁଲ ବଉଳ ବେଣୀ ପିତା ମାତା କଥା ଶୁଣି ଗো ଫୁଲ ବଉଳ ବେଣୀ ଆନନ୍ଦେ ବଇଲେ ଧନ୍ୟ ମୋର ଭାଗ୍ୟ ହରିଶ୍ଚନ୍ଦ୍ର ରାଜା ବଡ଼ ଧାର୍ମିକ ତାପରି କେ ନାହିଁ ସାରା ମୂଲକ ବଉଳ ବେଣୀ ରାଣୀ ନାମ ବଉଳ ବେଣୀ ଧର୍ମେ ମତ ହରିଚନ୍ଦ୍ର ମୁଖୟା ପାଦେ ବିନয়ে ପଡ଼ି ବଉଳ ବେଣୀ ତୁତି କଲେ ପୂଜରୀ ଗো ବଉଳ ବେଣୀ ରାଜାଙ୍କର ମନ ଜାଣିବା ପାଇଁ ବଉଳ ବେଣୀ ଗୋପ ଶାନ୍ତି କଲେ ସେ ଋଷି ସାଇ ଗো ବଉଳ ବେଣୀ ସଦିରେ ବୋଇଲେ ଶୁଣ ରାଜନ ଗো ବଉଳ ବେଣୀ ମୁକ୍ତ ଦାନ ଗো ବଉଳ ବେଣୀ ରାଜା ବୋଲେ ଋଷି ମାଗିବ ଯାହା ଗো ବଉଳ ବେଣୀ ଦେଖା ଯାଉଛି ତାହା ଗো ବଉଳ ବେଣୀ
ଦେଖାଯାଉଛି ମୁହଁଟା ପୁତ୍ର ବାରିଜାକୁ ସଙ୍ଗରେ ନେଇ ବଉଳ ବେଣୀ ବନ୍ଦନା କରିଲା ଅଳଙ୍କାର କାଢି ନ ଦେଇ ବଉଳ ବେଣୀ କାଙ୍ଗାଳ ପରାଏ ହୋଇଲେ ସେହି ବଉଳ ବେଣୀ ସିଂହଦ୍ୱାରେ ଠିଆ ହୋଇ ଉଠେ ବେଜ ଧନି ଆମେ ଏତିକି ପତିଛୁ ଫୁଲ ବଉଳ ବେଣୀ ଫୁଲ ବଉଳ ବେଣୀ ଫୁଲ ବଉଳ ବେଣୀ ପଚାରିଲେ କେତେ କାର୍ଯ୍ୟ ବିଜେ କଲେ ଫୁଲ ବଉଳ ବେଣୀ ଦିଆ ହୋଇ ଗো ଫୁଲ ବଉଳ ବେଣୀ କହିଲେ ଗରାନୀ ଫଳ ଶୁଣି ପୁଣି ଆସିବ ଫୁଲ ବଉଳ ବେଣୀ ମୋର ମନ ଶାନ୍ତି ହୋଇ ଫୁଲ ବଉଳ ବେଣୀ କନବରେ ଶୁଣନ୍ତି ଜଗ ଫୁଲ ବଉଳ ବେଣୀ କାଲି ମନ ଇଚ୍ଛା ଦାନ ଘେନି ଯିବ ମୋ ମନରେ ପୁଅ ଆଜଗ ଫୁଲ ବଉଳ ବେଣୀ ଦେଉଅଛି ନୂଆ ଛଚା ଗୋ ଫୁଲ ବଉଳ ବେଣୀ ଆଜି ରାନ୍ଧି ବାଡ଼ି କାଲି ପୁରାଇବି ବାଛା ଗୋ ଫୁଲ ବଉଳ ବେଣୀ ହସି କହନ୍ତି ସେ ଦିଜଗ ଫୁଲ ବଉଳ ବେଣୀ ଭୋଜନ ଦେହକୁ ସାଧ କାହିଁ ତୋର ମିଛେ କହୁ କର୍ଣ୍ଣ ରାଜା ଗୋ ଫୁଲ ବଉଳ ବେଣୀ ବ୍ରାହ୍ମଣର ଇଚ୍ଛା ଖାଦ୍ୟ ଗୋ ଫୁଲ ବଉଳ ବେଣୀ ଏ ସଂସାରେ କେହି ଦେଇ ନାହିଁ ଜଣେ ତୁମକୁ କିପରି ଫୁଲ ବଉଳ ବେଣୀ କର୍ଣ୍ଣ ବୋଲେ ନିଜ ଘର ଗୋ ଫୁଲ ବଉଳ ବେଣୀ ଜାମାଗିବ ତାହା ଦେବି ମୁଁ ତୁମ୍ଭଙ୍କୁ ସତ୍ୟ କରିନି ବଉଳ ବେଣୀ ଏହା କହି ଦାତା କର୍ଣ୍ଣ ଗୋ ବଉଳ ବେଣୀ ଶୁଣି କର୍ଣ୍ଣ ବିରଗ ଫୁଲ ବଉଳ ବେଣୀ ପଥର ପରାଏ ଜଡ଼ ହୋଇ ଗଲା ସବୁ ଅନ୍ଧାର ଗୋ ଫୁଲ ବଉଳ ବେଣୀ
କଥା ନ ଆସିଲା ତୁଣ୍ଡେ ଗୋ ଫୁଲ ବଉଳ ବେଣୀ ପୃଥିବୀ ତଳକୁ ଚଳିଗଲା ଦିବା ବ୍ରଜ କି ପଡ଼ିଲା ମୁଣ୍ଡେ ଗୋ ଫୁଲ ବଉଳ ବେଣୀ କିଛି କ୍ଷଣି ଏହିପରି ଗୋ ଫୁଲ ବନ ମନରେ ଭାବିଲା କିପରି ହୋଇବି ପାରି ଗୋ ଫୁଲ ବଉଳ ବେଣୀ ପତ୍ରକୁ ଦେଲେ ମୋ ସତ୍ୟ ଗୋ ଫୁଲ ବଉଳ ବେଣୀ କାଳ କାଳକୁ ବାଲେ ରହିଥିବ ପାଇବି ନିଜ ଗୋ ଫୁଲ ବଉଳ ବେଣୀ ନିରାଶେ ବ୍ରାହ୍ମଣ ଏଥୁରେ ଫୁଲ ବଉଳ ବେଣୀ ବ୍ରାହ୍ମଣର ଅଭିଶାପ ଗୋ ଫୁଲ ବଉଳ ବେଣୀ ଆଜୀବନ ଧର୍ମ ନାଶ ଜୀବ ମରଣ ଚୌପତି କା ଦଉନ ଚୌପତି ହେକା ଦୀପ ଅଛି ମାମାକୁ ବି ଦିଦି ମାମା ସମସ୍ତଙ୍କର